ये सारा जो होगा बड़ा बंगलो record dia kalau nggak pak bagus kalau nggak sudah kalau apa ikan ada berapa coba taruh panas sini kali nah अरे आमटा बा अरे पानी अधिक रहेगा थोड़ा ଏଠି କରେଣ୍ଟ ବାହାର କରୁଛନ୍ତି ନା ଏଠି ସେଟ୍ କରାହେଇଛି ମାଛ ଅଛନ୍ତି ବା ସେଠି ଆମର ସେଥିପାଇଁ ମାଛ चलो चलो ତଳେ ଚାଲ ଏଇଟା ପାହାଡ଼କୁ ଏଟା ବନ୍ଧ ଉପରକୁ ଯାଇଥିଲେ ହେଇଥାନ୍ତା ହେପଟେ ଆରେ ବନ୍ଦ ଥିବ କଣ ଥିବ ସବୁ ଫେର ଅସୁବିଧା ହେଠେ ଯିବା ଉପରେ ସଳକା ଅଛି ପାହାଚ ଆମେ ବାଇକ୍ରେ କରେଇନା କାଟିକି ନେଇକି ଯାଇଥିଲୁ ମେନ୍ ଡ୍ୟାମ୍ ଏଇଟା ବନ୍ଧ ସେଇଠି ଡ୍ୟାମ୍ଟା ଏଇଟା ପରା ଏଇଟା ବନ୍ଧଟା ଏଇ ବନ୍ଧଟା ପରା ଆସିଛ ତ ଏଇପଟେ ଯିବ ନା ଆସିସାରୁ ଏକାଥରେ ଉଠେଇକି ଯିବା କେତେବେଳେ ରଖୁନା ବାବା ସେମିତିରେ କେତେବେଳେ ରହିଛି ଯେ ସିଏନ୍ଜିରେ କ'ଣ ପିକଅପ୍ ଦେବନି ପାହାଡ଼ ଜାଗାରେ ଧୀରେ ଧୀରେ ଗଲେ ବି କେତେ ଥଣ୍ଡା ପବନ ଗଛ ଅଛି ପୁରା ଚାରିପଟେ ଗଛ ଗଛ ଟାୱାର ପାଉନି ଭୋଜି କରିବ ସବୁ ଭୋଜି ବନ୍ଦ କରିଦିଅ ଏଠି ଖରା ଦିନକୁ ଭୋଜି ପାଇଁ ଠିକ୍ ବନ୍ଧ ଉପରକୁ ଯିବା ବାଟ ଅଛି ବନ୍ଧରୁ ଯିବାକୁ ଗାଡ଼ି ରଖୁଛନ୍ତି ମତେ କାର ଭୋଜି ଉଠେଇ ଦେଇକି ଯିବା ହଁ ପରା ଯିବ ଦେଖି ଦେଖି ଆଉ ଝରଣା ଅଛି ସେଇ ଝରଣା ବି ଦେଖିବାକୁ ଯିବା ଟିକେ ଭଲ ଲାଗିବ ଝରଣା ହ୍ୟାଲୋ ଗଲେ ସିଏ ବସିଛି ତାଙ୍କରେ ତାକୁ ନେଇକି ପଳଉନା ତମେ କାହିଁ ଚଲେଇକି ବେକାର ଇଏ ନେଇକି ଯିବ ତାକୁ ନେଇଯା ସିଏ ତାର ଚଲେଇକି ଯିବ ତମେ ବସିକି ଯିବ